ହାଇ ଫ୍ରେଣ୍ଡସ୍, ବାବୁସାଙ୍କର ଦୁର୍ଗା ପୂଜାରେ ମୁକ୍ତିଲାଭ କରିବାକୁ ଯାଉଥିବା ଅପକମିଂ ଓଡ଼ିଆ ଚଳଚ୍ଚିତ୍ରଟି ନାମ ହେଉଛି ଯୋଦ୍ଧା। ଏହି ଫିଲ୍ମରେ ବାବୁସାଙ୍କ ସହିତ ଅଭିନୟ କରୁଛନ୍ତି ରିୟା ଦେ। ବହୁତ ଦିନ ପରେ ବାବୁସାଙ୍କ ସହିତ ରିୟା ପୁଣି ଫିଲ୍ମ କରିବେ। ଏହି ଚଳଚ୍ଚିତ୍ରରେ ଆପଣମାନେ ଆପଣମାନଙ୍କର ପ୍ରିୟ ହିରୋ ବାବୁସାଙ୍କୁ ନୂଆ ରୂପରେ ଦେଖିବା ପାଇଁ ପାଇବେ। ଆପଣମାନେ ତ ବାବୁସାଙ୍କ ଫିଲ୍ମ ବିଷୟରେ ଜାଣିଛନ୍ତି, ବାବୁସାଙ୍କ ଫିଲ୍ମ ମାନେ ପୁରା କମେଡ଼ି ଭରପୁର ଥିବ। ଏହି ଫିଲ୍ମଟି ସାର୍ଥକ ବ୍ୟାନର୍ର ଏବଂ ଏଥିରେ ନିର୍ଦ୍ଦେଶନ ଦାୟିତ୍ୱ ସମ୍ଭାଳିଛନ୍ତି ଅଶୋକପତି ଏବଂ ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ମିଷ୍ଟର ପ୍ରେମାନନ୍ଦ। ଏହି ଫିଲ୍ମଟି ବହୁତ ଆକ୍ସନ୍ ଏବଂ ରିଆକ୍ସନ୍ ସହିତ ଜଡ଼ିତ। ଏହି ଫିଲ୍ମରେ ଆପଣମାନେ ବାବୁସାଙ୍କର ଦମଦାର ଆକ୍ଟିଂ ସହିତ ଦମଦାର କମେଡ଼ି ଏବଂ ଦମଦାର ଫାଇଟ୍ ମଧ୍ୟ ଦେଖିବା ପାଇଁ ପାଇବେ। ଏହି ଫିଲ୍ମର ସୁଟିଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏହି ଫିଲ୍ମରେ ରିୟା ମଧ୍ୟ କହିଛନ୍ତି ସବୁ ଫିଲ୍ମ ଠାରୁ ଏହି ଫିଲ୍ମରେ ତାଙ୍କୁ ଅଧିକ କଷ୍ଟ କରିବା ପାଇଁ ପଡ଼ିଛି। ଏହି ଫିଲ୍ମର ସୁଟିଂ ଆଉଟ୍ ଅଫ୍ କଣ୍ଟ୍ରିରେ କରାଯାଉଛି। ଏହି ଫିଲ୍ମ ଆପଣମାନେ ହଲ୍କୁ ଦେଖିବା ପାଇଁ ଆସନ୍ତୁ ଏବଂ ଭରପୁର ମଜା ଉଠାନ୍ତୁ। ଏହି ଫିଲ୍ମଟି ଓଡ଼ିଶା ବକ୍ସ ଅଫିସର ରେକର୍ଡ଼ କାଟିବ ବୋଲି ସମସ୍ତେ ଭାବୁଛନ୍ତି ଏବଂ ନିଜେ ବାବୁସାନ ମହାନ୍ତି ଏବଂ ରିୟା ଦେ ମଧ୍ୟ କହିଛନ୍ତି ଯେ ଏହି ଫିଲ୍ମଟି ଓଡ଼ିଶା ବକ୍ସ ଅଫିସର ରେକର୍ଡ଼ କାଟିବ। ବାବୁସାନଙ୍କର ସବୁ ଫିଲ୍ମଠୁ ଏହି ଫିଲ୍ମଟି ରେକର୍ଡ଼ କାଟିବ ବୋଲି ନିଜେ ବାବୁସାନ ଏବଂ ଡିରେକ୍ଟର କହିଛନ୍ତି। ଏହି ଫିଲ୍ମରେ ଆପଣଙ୍କର ଫେଭରେଟ୍ ହିରୋ ବାବୁସାନଙ୍କର ଆପଣ ନୂଆ ହେୟାରଷ୍ଟାଇଲ୍ ମଧ୍ୟ ଦେଖିବା ପାଇଁ ପାଇବେ ଏବଂ ଆପଣଙ୍କର ଫେଭରେଟ୍ ହିରୋଇନ୍ ରିୟାର ମଧ୍ୟ ଆପଣ ନୂଆ ଷ୍ଟାଇଲ୍ ଦେଖିବା ପାଇଁ ପାଇବେ। ଏହିଭଳି ବଲିଉଡ଼ର ନୂଆ ନୂଆ ଫିଲ୍ମର ଖବର ପାଇଁ ଆମ ଚ୍ୟାନେଲ୍ଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଙ୍ଗ।